ଜାଣିପାରିବୁ ନା ପାଣିଟା ମିଶି ସୁଅଟା ଆଉ କଳା କଲର ନା ପୁରା ସେଟା ମିଶି ଯାଉଛି ପାଣିରେ। हाँ हाँ भाई गोली गोली गला ଭଲ ହେଇଥିଲା। ବହେ ଖଣ୍ଡେ ଅଛନ୍ତି ବାଡ଼ିଟା ଡେଇଁ ଯାଇ ଆମ ଡଙ୍ଗା ଉପରେ ପଡ଼ିଯାଆନ୍ତା। ସେଇଟା ଗୋଟେ ବଟଟା ମାରିଗଲା। ସେଇଠୁ ଯୋଉ ମାରିଗଲା। ହଁ ସେଟା ବିରାଟଟା। ହଁ ହଁ ପୁରା କପି କରିଦେଲା। ବହୁତ ସ୍ପିଡରେ ଯାଉଛନ୍ତି ସେ ପୁରା ଗୁଳି ରକମ ଯାଉଛନ୍ତି। ହଁ ଠିକ ପଥର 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 ଏଇଠି ଗଲା ଏଇଠି ଗଲା ଏରିଆରେ ପୁରା ମାଳମାଳ ହେଇ ସକାଳୁ ଆସିବ ଯେତେ ସକାଳୁ ଆସିବ ସେତେ ନିକଟରେ ଦେଖିବ। ଏଇଠି ପାଖରେ ଏଇଠି ଉଠିବ।